ବିଜେପି ଦଳ ବିଶ୍ୱାସ କରି ମତେ ଆମକୁ ଯେଉଁ ପ୍ରକାର କାମ ଦେବେ ନିଶ୍ଚୟ ମୁଁ ସୁଚାରୁ ରୂପେ କାମ କରିବି କୌଣସି ବିନା କୌଣସି ସ୍ୱାର୍ଥରେ ବିଜେପି ପାର୍ଟି ପାଇଁ ଯାହା ନେତୃତ୍ୱ କାମ ଦେବେ ତାହା ମୁଁ ନିଶ୍ଚୟ ଭାବେ ସୁଚାରୁ ରୂପେ କରିବି। ମୁଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଏବଂ ମୋର ଯେଉଁ 25 ବର୍ଷର ଏକ୍ସପିରିଏନ୍ସ ତାକୁ ନିଶ୍ଚିନ୍ତ ବିଜେପି ଦଳରେ ମୁଁ ଉପଯୋଗ କରିବି। ଆଗାମୀ ଦିନରେ ଯୁବକମାନେ ଏବଂ ଛାତ୍ରମାନେ କିପରି ଭାବେ ଅଧିକରୁ ଅଧିକ ବିଜେପି ଦଳରେ ଯୋଗ ଦେବେ ଏବଂ ବିଜେପି ଦଳ ଭାଇ କାମ କରିବେ ସେ ଆମର ନିଶ୍ଚିନ୍ତ ଚେଷ୍ଟା ରହିବ। ନା ନା ବିଲକୁଲ ନୁହେଁ, ମୁଁ କୌଣସି ପଦବୀ MLA ପାଇଁ ଆଶାୟ ନାହିଁ, ଦଳ ଯାହା କାର୍ଯ୍ୟ ଦେବ ମୁଁ କରିବି। ଏଥିରେ କୌଣସି ପଚାରିବାର କୌଣସି ମାନେ ଯଥାର୍ଥ ନାହିଁ, ମୁଁ ଯେହେତୁ ଦଳରେ ଅଛି ବା ଦଳରେ ରହିଲି ଦଳ ଯାହାକୁ ପ୍ରାର୍ଥୀ କରିବ ତା ପାଇଁ କାର୍ଯ୍ୟ କରିବି।